ବିଶେଷ ସୂଚନା, ଏହି ଧାରାବାହିକରେ ଅଭିନୟ କରୁଥିବା ସମସ୍ତ ଚରିତ୍ର ଚୋର, ଖଣ୍ଟ, ବଦମାସ, ଟାଉଟର ହେଲେ ମଧ୍ୟ ସମସ୍ତେ କାଳ୍ପନିକ। ଯଦିବା କାହାର ଆତ୍ମାକୁ ବାଧୁଥାଏ ଗୋଟା ଦୀର୍ଘ ନିଶ୍ୱାସ ମାରି ଆପଣମାନେ କ୍ଷମା କରିବାକୁ ବାଧ୍ୟ ହେବେ। ସାର୍ ମୁଁ ଟିକେ ଆସିଥିଲି ଆପଣଙ୍କୁ ଖୋଜି ଖୋଜି ସାର୍ ଚାରିଆଡେ ପାଉନି, ମୁଁ ଆସି ଦେଖିଲା ବେଳକୁ ଏଇଠି ଆପଣ ଏଇ ଗଛ ମୂଳେ ବସିଛନ୍ତି। ନା, ଗଛ ମୂଳଟା କୋଚିଂ ସେଣ୍ଟର ସାଇଡ଼ଟା ତ ମୁଁ ଟିକେ ପବନ ଖାଇ ଆସେ। ସାର୍ ମୁଁ ଗୋଟେ ସ୍କୁଲରେ ଟିଚର ଥିଲି ସାର, ପ୍ରାଇଭେଟ ସ୍କୁଲରେ ମୁଁ ସାର ସେଠି ସାଂସ୍କୃତ ହିନ୍ଦୀ ଓଡ଼ିଆ। ତମେ ଯୋଉ ସାଂସ୍କୃତ ପଢେଇବ କହୁଥିଲ, ଆପଣଙ୍କ ନାଁଟା କ'ଣ? ମୋ ନାଁ ହଉଛି ବିଦ୍ୟାପତି ରାଉତ। ବିଦ୍ୟାପତି ରାଉତ, ଆଚ୍ଛା ଆଚ୍ଛା, ସାଂସ୍କୃତ ର? ହଁ ଭାଇ, ମୁଁ ଜାଣିପାରିଲି। ଚା କ'ଣ ଟିକେ ପିବି କୁହନ୍ତୁ? ମୁଁ କଫି ଟିକେ ପିବି। କଫି? ବର ଗଛରୁ ଯୋଉ କ୍ଷୀର ପଡିବ କଫି କରିକି ଦେବି। ରାସ୍ତା ପରେ ଠିଆ ହେଇଯାଉ, ମୁଁ କହିଲି ଚାହା ପିବି କ'ଣ ପିବି ନା କଫି ପିବି? ଆପଣ କହୁଛନ୍ତି କ'ଣ ପିବି? ଦେଖନ୍ତୁ, ମୁଁ ଗୋଟେ କୋଚିଂ ସେଣ୍ଟର ଲିଡ୍ ମାନେ ହେଡ୍ ଅଛି, ମୋ ସାଙ୍ଗେ କେମିତି ବ୍ୟବହାର କରାଯାଏ ଶିଖନ୍ତୁ। ସାର୍ ଟିକେ କେମିତି କରନ୍ତୁ, ମୁଁ ସ୍କୁଲରେ ପଢାଉଥିଲି ସେଠି ସସ୍ପେଣ୍ଡ କରିଦେଇଛନ୍ତି ମୋତେ। ତମର କୌଣସି ମାନେ ଲାଙ୍ଗୁଏଜରେ ସଂସ୍କୃତ ଜଣାପଡ଼ୁ ନା? ନାଇଁ, ମୁଁ ଆପଣ କହିଲେ ମୁଁ ପୁରା ସାଂସ୍କୃତିରେ କହିବି। ଆଚ୍ଛା, କହିଲ କୃଷକଟି ଚାଷ କରୁଛୁ, ଯୋଉଟା ସିମ୍ପୁଲ କହିଲ କ'ଣ? କୃଷକ ହ କୃଷି କାର୍ଯ୍ୟ କରତି ହି। କୃଷି କାର୍ଯ୍ୟ କରତି, ତଳି ରୁଅତି, ସାର ବୁଣତି, ଧାନ କାଟତି, ଢିଙ୍କି କୁଟତି, ଚାଉଳ ଖାଆନ୍ତି। ମତେ ଏଇଟା ସାଂସ୍କୃତ ତମେ ଶିଖଉଛ? କୋଉଠି ସାଂସ୍କୃତ ପଢ଼ିଥିଲ? ସାର୍ ମୁଁ ପୁରୀ। ପୁରୀରେ? ପୁରୀରେ ସାଂସ୍କୃତ ତମେ ମାନେ ସେଠି ପିଜି କରିଥିଲ? ସେଠି କରିଥିଲି, ତାପରେ କ୍ଷୀର ପଣ୍ଡା ବୋଲି ଜଣେ ସାର ଅଛନ୍ତି, ସିଏ ଶିଖେଇଥିଲେ, ଆଉ ଆମ ବାପା ବି ଶିଖେଇଛନ୍ତି। ଆଉ ପାଠପଢ଼ା ବାଦେ ମୁଁ ବି ଅନ୍ୟାନ୍ୟ କାମ କରୁଛି, ଯଜମାନ କାମ କରୁଛି, ଘର ପ୍ରତିଷ୍ଠା, ବିବାହଘର, ବ୍ରତଘର, ଏକୋଇଶିଆ ସବୁ କାମ ସାର କରୁଛି। କେବଳ ଦଶକର୍ମ ପାଇଁ ପ୍ରଯୁଜ୍ୟ, ଦଶକର୍ମ ଯୋଉ ହେଉଛି ସେତିକିବେଳେ ତମେ ପ୍ରଯୁଜ୍ୟ? ସେଟା ତ ସାର ମେନ୍ ଦଶକର୍ମ ଯିଏ କରିପାରିଲା ସବୁ କାମ କରିପାରିବ। ସାଇଲେନ୍ସ। ଆଉ ଗୋଟେ ପଚାରୁଛି କହିଲ, ପତ୍ର ଗଛରୁ ପଡ଼ୁଛି ସାଂସ୍କୃତିକ? ପତ୍ର ହ ବୃକ୍ଷସି ପତତି ହି। ପତ୍ର ବୃକ୍ଷସି ପତତି ମାନେ ପତ୍ର ବୃକ୍ଷକୁ ସମ୍ମାନ ଦେଲା, ବୃକ୍ଷଶ୍ରୀ ପତତି। ତାପରେ ପତ୍ର ଯେତେବେଳେ ପଚିଗଲା ତମକୁ ପଚାରିବି, ତମେ କହିବ ପତ୍ର ହ ପଚନ୍ତି, ଛଢ଼ାନ୍ତି, ଗନ୍ଧାନ୍ତି। ସାର୍ ମୋତେ ଟିକେ ଆସିନି ଭଲ କିରି, ମୁଁ ଆପଣଙ୍କ ପାଖରେ ସାର୍ ରହିକି ଟିକେ ପଢ଼ିବାକୁ ଚାହୁଁଛି। ଆପଣଙ୍କ କୋଚିଂ ସେଣ୍ଟର ସାର୍ ଟିକେ ନାଁ ଅଛି? ଓହୋ, ତମେ ହଉଛ ଦରମଲା ସାପ? ଆଚ୍ଛା, ତମେ ମାନେ ଭଲ କି କ୍ଲିୟର ନୁହଁ, ବିଷ ବେଶୀ ନାହିଁ, କିନ୍ତୁ କାମୁଡ଼ି ଦେବି ଦରକାର ପଡ଼ିଲା। ଏଠି ସବୁ ସେ ଆଜ୍ଞା, ମୁଁ ଜାଣିଛି ଆପଣ ସବୁ ପ୍ରକାର ଦିନ ଭରି କାମ କରନ୍ତି। ଦେଖ, ଏ କଥା କାହାକୁ କହିବନି, ଏଠି କିଛି ମତେ ପଇସା ତମକୁ ଦବାକୁ ପଡ଼ିବ, ଦେଲେ ତମେ ରହିବ। ସାର୍ ମୁଁ ଶୁଣିଥିଲି ଯେ ଏବେ ଯୋଉ ତମର ବର୍ଷିକିଆ ଏଗ୍ରିମେଣ୍ଟ କରିଦେବି, ବର୍ଷ ଶେଷରେ କିନ୍ତୁ ସବୁ ଦରମା ଦେଇଦେବି, ମୁଁ ଆଗରୁ ଦେବିନି। ଆଜ୍ଞା, ଆଗରୁ ଦେବେନି? ନା ଆଗରୁ। ସାର୍ ମୁଁ ଶୁଣିଥିଲି ବହୁତ ସାର୍ଙ୍କୁ ଆପଣ ପଇସା ଦେଉନାହାନ୍ତି, ସେମାନେ ଛାଡ଼ି ପଳାଉଛନ୍ତି, ସାର୍ ସେମିତି କରିବେନି ତ? ଯିଏ ମୋ ମେଣ୍ଟାଲିଟି ସେଟା ନମିଶିଲା, ଯିଏ ମୋ କଥାରେ ନଚଲା ମୁଁ ତ ବାହାର କରିଦେବି। ସାର୍ ଆପଣ ତ ଏବେ ଯୋଉ କୋର୍ସରେ ଚେଞ୍ଜ ହେଇଛି ବୋଲିକିରି ସେଥିପାଇଁ ଆପଣ ପଇସା ବଢ଼େଇଛନ୍ତି ପିଲାଙ୍କ ଉପରେ, ତେଣୁ ମୋତେ ଟିକେ ଅଧିକା ପଇସା ଦେବେ ଆଉ? ନା ନା, ଅଧିକା ପଇସା ଦେଇହେବନି, ତମର ମାସକୁ ଦରମା ହେଉଛି 750 ଟଙ୍କା, ଅରୁଆ ଡାଲମା ଖାଇବ ତା'ପରେ। ସାର୍ ଆଉ ଖାଇବି କାହିଁକି? 750 ଟଙ୍କା ଯଦି ଦରମା, ସେ ଆଉ ତ ଦେଖିବି ଖାଲି, ଆଉ କ'ଣ 750 ଟଙ୍କା? ସାର୍ ଆଳୁ କିଲୋ ସାର୍ 40 ଟଙ୍କା, ଆଳୁ କିଲୋ ସାର୍ ତମେ ତମର ଅରୁଆ ଡାଲମା ଖାଇଲେ? ସାର୍ ମୁଁ ଭାବିଥିଲି 1700-1800 ଟଙ୍କା ମିଳେ, ସାର୍ ଆଉ ଟିକେ ବଢ଼ାନ୍ତୁ। ସୁରାଟ ପଳଉ ନା, ସୂତା କାଟିବ ସାଂସ୍କୃତି ସାର୍, ଏତେ ପାଠ ପଢ଼ିକି ସୂତା କାଟିବ? ଆଉ କଥାବାର୍ତ୍ତା କରୁଛ, ଯେତିକି ଦରମା କହିଲ ମୁଁ ତମକୁ ସେତିକି ମୋର ଗୋଟେ ଆରମ୍ଭ କରିବି, 750 ତାକୁ ପୁଣି ଡବଲ କରିବି, ବଢି ଚାଲିବ, ପେନ୍ସନ୍ ପୁଣି ରଖିବି। ବଢି ଚାଲିବ ତ, ପେନ୍ସନ୍ ମୁଁ ରଖିଛି। ଆଜ୍ଞା ସାର୍, ମୁଁ ଶୁଣିଥିଲି ଆପଣଙ୍କ ମିସେସ୍ କୁଆଡ଼େ ପଳେଇଯାଇଛି। ଜାଣିଯାଇଛ? ନାଇଁ ସାର୍, ମୁଁ ଏଇଟା ଶୁଣିଥିଲି ଆପଣ ମିସେସ୍ କୁଆଡ଼େ ଓହ୍ଲେଇଗା ଏଇଭଳିଆ ଚାଲି ପଳେଇଲା ହିନ୍ଦୁ କିଛି ନା ଭୁଲ୍ ଭାଲ ଶୁଣିଛ କିଛି? ଆଚ୍ଛା ଆଚ୍ଛା ସାର୍, ମୋ ସାଙ୍ଗେ ଗୋଟେ ଛୋଟ ଝିଅଟି ଆଇଛି, ସେ କହୁଛି ଯେ ପାଠ ପଢିବ ଆପଣଙ୍କ। ହଁ, ଭେରି ଗୁଡ୍, ବା ବା, ଏମିତିଆ ଲୋକ ମୋର ଦରକାର, ବାସ୍ ବା, ଡାକ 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 ଡାକ, ଏଇ ଯୋଉ ପିଲା ଠିଆ ହେଇଛି, ଆସ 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 ଆସ। ସବିତା ସେତିକି ବେଳେ ଠିଆ ହେଇଛି, ମୁଁ ହେଲେ ଆଉ କିଏ ମୁଁ ଯଦି କହିପାରୁନି। ନମସ୍କାର। ନମସ୍କାର, ଭାରି ହସକୁରି ପିଲାଟି, ନମସ୍କାର, ପୁରା 32 ଦେଖେଇ ଦଉଛି। ହଁ, ଥ୍ୟାଙ୍କ ୟୁ ଥ୍ୟାଙ୍କ ୟୁ। ଆଚ୍ଛା, ତମର କୋଉ କ୍ଲାସ? ମୋର ନବମ। ନବମ ଶ୍ରେଣୀ ଝିଅଟା ଛାତିକୁ ମହଟ କରୁଛି। ସାର୍ କ'ଣ ଏମିତି ହଉଛନ୍ତି, ଭିତରେ କ'ଣ ହେଇଗଲା କି? ନା ନାଇଁ, ମୋ ଭିତରେ ବିଦ୍ୟାର ଘରଟା ଖୋଲିଗଲାନି ସାର। ସେ ନବମ କହୁ ଆପଣ ଟାଣି ଅଟାରେ ହଉଛନ୍ତି ସାର? ଦେଖନ୍ତୁ, ମୁଁ ତମ ଗୋଟେ ବଢିଆ କଥାରେ କହୁଛି। ଆଜ୍ଞା, ତମେ ତାହେଲେ ତାକୁ ନେଇକି ଆଇଛ, ଆମ ଭଳିଆ ମାଷ୍ଟର ମୋର ଦରକାର। ଆଚ୍ଛା ଝିଅ, ତମେ ଏଇଠି ପାଠ ପଢିବ,
କିନ୍ତୁ ତମକୁ ଗୋଟେ କଥାଟେ କହୁଛି, ତମେ ଯଦି ଭଲ ତମେ କେତେ ଥର ଫେଲ ହେଇଛ ବୋଧେ ତା ବିଷୟରେ ଶୁଣିଥିଲି ନଅ ଥର, କିନ୍ତୁ ମୁଁ ଚାହୁଁଛି ଏଇଠି ଆପଣ କାଳେ ଭଲ ପଢ଼ାଉଛନ୍ତି ଏଇଠି ପଢିକି ମୋ କୋଚିଂ ସେଣ୍ଟରରେ ଯିଏ ପଢିବ ଥରେ କରେ ସିଏ ଫାଷ୍ଟ କ୍ଲାସ ପାଇବ। ମୋର ଏଠି ଚାଳିଶଟା ପିଲା ଟପର ହେଇଛନ୍ତି, ସବୁ ଯାକ କ'ଣ ଇଞ୍ଜିନିୟର କିଏ ଓଭରସିଅର କିଏ ବୈଜ୍ଞାନିକ, ଦୁଇଟା ପିଲା ଏବେ ମୋର ଷ୍ଟୁଡେଣ୍ଟ ମହାକାଶକୁ ରକେଟ ଛାଡ଼ିଛନ୍ତି। ଏତେ ପଢିଲେ ବି କ'ଣ ମନେ ରୁହେନି ତ, ଆପଣ ଯଦି ମତେ ଟିକେ କପି ଯୋଗାନ୍ତେ ମତେ କ୍ଲାସରେ। ତମେ ପାସ୍ କଲେ ଗଲା, କେମିତି କ୍ୱେଶ୍ଚନ ଲିକ୍ କରିକି ଆଣି ମୁଁ ପ୍ରଶ୍ନ ଦେବି ସେ ବ୍ୟବସ୍ଥା ହିଁ ମୁଁ କରିଦେବି ହେଲା। ସ୍କୁଲରେ ସାର୍ ଏତେ ନିୟମ ଷ୍ଟ୍ରଙ୍ଗ ହେଲା ପରେ ବି ଏତେ ବଳତ୍କାର ଏତେ କେସ୍ ହେଲା ପରେ ଆପଣ ନବମ ଶ୍ରେଣୀ ପିଲାଙ୍କ କାନ୍ଧରେ ଡାଇରେକ୍ଟ ହାତ କିଛି କରି ସେଥିରେ କିଛି ନା, ମାନେ ଏଇଟା ହଉଛି ଛାତ୍ର ଆଉ ଗୁରୁଙ୍କ ବିଷୟରେ ଏଇ କଥାଟା ତମେ କ'ଣ ଦାଦାଟା କରୁଛ? ନାଇଁ ନାଇଁ ସେଟା କେମିତି କୋଳେଇକି ବସାନ୍ତି ଗୋଟେ ସାର୍। ନା ନାଇଁ ସେଟା ବେକାରିଆ କଥାଟା କରନି, ତମେ ଏଠୁ ମୋ ଘରେ ରହିଯିବ। ଏଇଟା ପିଲାମାନଙ୍କୁ ଆମେ ଗୋଟେ ପାଠ ଦେଇଦେଲୁ, ଏ ପିଲେ ପାଠ କର କରିକି ଆମେ ଆମର ଆଖି ଯୋଉ ବୁଝିଦେଉ ବେକକୁ ମୋଡି ଦେଉ ସାଙ୍ଗେ ସାଙ୍ଗେ, ଆପଣ ଭାବନ୍ତି ଆମେ ଢୋଳଉ ନା, ସେମାନେ ସରସ୍ୱତୀଙ୍କ ସହିତ ଆମର କନେକ୍ସନଟା ରୁହେ। ଆଚ୍ଛା ସରସ୍ୱତୀଙ୍କୁ ସ୍ମରଣ କରନ୍ତୁ ଆଗକୁ କ'ଣ ମାଙ୍କ ସହିତ କନେକ୍ସନ ହେଇଯାଉ। ଆପଣଙ୍କ ଘର ହଉଛି କଟକ ଜିଲ୍ଲାର ନିଶ୍ଚିନ୍ତ କହିଲି ଅନ୍ତର୍ଗତ ବେଲରପା ଗ୍ରାମରେ, ବେଲରମ୍ପା, ବେଲରମ୍ପା ନୁହଁ ବେଲରପା, ନିଜ ଗ୍ରାମ ମାନେ ଜନ୍ମ ହୁଏ ସେପରି କୁହନ୍ତୁ ବେଲରପା। ଆଚ୍ଛା ବେଲୁକୁ ରାମ୍ପିଲା ଭଳିଆ ଆପଣ ପାଠ ପଢାନ୍ତି? ଦେଖନ୍ତୁ ସେମିତି କହିବିନି, ଜନ୍ମଭୂମି ପ୍ରତି ଯା ହୃଦୟ ମମତା ନାହିଁ ତାଠୁ ମୂର୍ଖ କେହି ନାହିଁ, କେହି ନାହିଁ। ଆଚ୍ଛା ଶୁଣନ୍ତୁ, ଆପଣଙ୍କ ବାପା ଜଣେ ଶିକ୍ଷକ ଥିଲେ, ତାଙ୍କ ବାପା ବି ଶିକ୍ଷକ ଥିଲେ, ସେ ଥିଲେ ମାନେ ଇଏ ଯୋଉ ଅବଧାନ ଅବଧାନ ଚାଟଶାଳୀରେ ପଢା ଚାଟଶାଳୀ। ଆପଣ ଯୋଉ ଟ୍ୟୁସନ ଟ୍ୟୁଟୋରିଆଲ ସେଣ୍ଟର କରିଛନ୍ତି ଭୋଳ ଟ୍ୟୁଟୋରିଆଲ ସେଣ୍ଟର, ଆଖପାଖରୁ ପିଲାମାନେ ଆସି ସେଠି ପାଠ ପଢ଼ନ୍ତି। ଆଚ୍ଛା କେତେ ବର୍ଷ ଧରି ଏ ଟ୍ୟୁସନ ସେଣ୍ଟର ଆପଣ କଲେ? ମାନେ ଯୋଉ ବର୍ଷଠୁ ଗୋଟେ ବୁଝିପାରୁନ, ଗୋଟେ ସିମ୍ବଲରେ ବୁଝିପାରୁନ ପାଠ ପଢିଛନ୍ତି, ମାନେ ଯୋଉ ବର୍ଷଠୁ ବାତ୍ୟା ହେଲା ସେ ବର୍ଷଠୁ ମୁଁ ବାତ୍ୟା ଦେଲେ ଛପର ଉଡ଼ିଗଲା, ପିଲାମାନେ କେମିତି ପଢିବେ ମୁଁ ଚିନ୍ତା କଲି, କାରଣ ବିଦ୍ୟା ଅଟଇ ମହାଧନ ବାଳକେ କରେ ଉପାର୍ଜନ। ଯେତେବେଳେ ବାତ୍ୟା ହେଇଗଲା ବିଦ୍ୟା ଗୁଡ଼ା କୁଆଡ଼େ ଉଡ଼ି ଉଡ଼ି ପଳେଇବ, ତେଣୁ ପିଲାଙ୍କୁ ପାଠ ପଢେଇବା ପାଇଁ ସେମାନଙ୍କୁ ପୁଣି ଭଲ ରାସ୍ତାରେ ଆଣିବା ପାଇଁ ସେମାନଙ୍କ ପାଇଁ ମୁଁ ଗୋଟେ ଟ୍ୟୁଟର କଲି ଭୋଳା। କିନ୍ତୁ ସ୍କୁଲରେ ଯେତେ ସବୁ ଭଲ ଭଲ ପିଲା, ଫାଷ୍ଟ କ୍ଲାସ ପିଲା, ଟପ୍ ପିଲା, ସେମାନଙ୍କ ଗାର୍ଡିଆନଙ୍କୁ ଆପଣ ରିକ୍ୱେଷ୍ଟ କରିକି ଆପଣଙ୍କ କୋଚିଂ ସେଣ୍ଟର ଆଣି ଆଡମିସନ କରନ୍ତୁ। ମାନେ କଟାସ ଯେମିତି କୁକୁଡ଼ା ଛୁଆକୁ ଜଗିଥାଏ, ଆପଣ ସେମିତି ଜଗିଥାଏ କି ପାଖ ଆଖର କୋଉ ଭଲ ପିଲା ପାଠ ପଢୁଛନ୍ତି ସେ ହେଡ଼ମାଷ୍ଟରଙ୍କୁ ଧରି ତାଙ୍କୁ କିଛି ଲାଞ୍ଚ ଦେଇ ତାଙ୍କ ସହିତ ଯୋଗସୂତ୍ର ରକ୍ଷା କରିକି ସେ ପିଲାକୁ ନିଜ ସେଣ୍ଟରକୁ ଆଣନ୍ତି, ପିଲାମାନେ ପଢିକି ନିଜେ ନିଜେ ତାଙ୍କ ଟ୍ୟାଲେଣ୍ଟରେ ଭଲ ରେଜଲ୍ଟ କରନ୍ତି, ଆପଣଙ୍କ ନାଁ କିନ୍ତୁ ହୁଏ ନା? ନାଇଁ ସେଇଟା ଦେଖନ୍ତୁ, ଏଇଟା ଯୋଉଟା ଟେକ୍ନିକ ମୁଁ ଚାହେଁ ପିଲାମାନେ ଦେଖେ ବାବା ଗୋଟେ ବଢିଆ କଥାଟା, ମାନେ ପିଲାମାନଙ୍କ ଘରେ ମୁଁ ଯାଇ ବସିବି, ଭାଉଜ କ'ଣ ଭଲ ଅଛ? ଭାଇ ଆସିନାହାନ୍ତି କି? ଆଉ ପୁଅ ପୁଅ କ'ଣ ପଢୁଛି ଭଲ ନା? ନାଇଁ ସିଏ ଏଇନା ଟିକେ ଭଲ ପଢ଼ୁନି, ଖାଲି ସ୍କୋପ୍ ଉଣ୍ଡାଲିଥିବି ସେ କେମିତି ପଢୁଛି। ଆଚ୍ଛା ଯଦି କହିଦେଲେ ଭଲ ପଢ଼ୁନି ମୁଁ ସାଙ୍ଗେ ସାଙ୍ଗେ ବଞ୍ଚି ପକେଇଲା ଭଳିଆ ବଞ୍ଚି ପକେଇବି, ଭାଉଜ ମୋ ପାଖକୁ ପଢ଼ୁ ନା, ନା ପଇସା କେତେ ମୁଁ ମାଗଣାରେ ପଠାଅ, ସେ ଯେମିତି ମାସ ହେଇଥିବ ତାପରେ ତାକୁ ତାଗିଦ କରିଦେବି ଆଉ, ପଇସା ମାସକୁ ମାସ ଆଣିଲେ ଆସିବୁ ନହେଲେ ନାହିଁ। ଆଚ୍ଛା ସାର୍ ଆପଣ ଏତେ ଜଣଙ୍କୁ ପାଠ ପଢ଼ାଉଛନ୍ତି ଟ୍ୟୁସନ୍ କରୁଛନ୍ତି, କିନ୍ତୁ ଗୋଟେ ସାମାନ୍ୟ ହିନ୍ଦୀ ମାଷ୍ଟର ଯେ ଆପଣଙ୍କ ୱାଇଫ୍ କି ଟ୍ୟୁସନ୍ କରିକି ଭାଗି, ସେଇଟା ହେଉଛି ସେ ହିନ୍ଦୀ ମାଷ୍ଟରର ଦୋଷ, ତାର ଯୋଉ ଅଧେ ଖଣ୍ଡି ଅଧେ ଓଡ଼ିଆ ସିଏ କହିଲା ସେଇ ମୋ ସ୍ତ୍ରୀ କି ଧରିଲି। ଏଇଟା କ'ଣ, ଏଇଟା କ'ଣ, ଏଇଟା ବିଜ୍ଞାନ, କେଉଁ ଜାଗାରେ କେତେ ପରିମାଣରେ ଟ୍ରେସ୍ କଲେ ଆମ ରକ୍ତ ସଞ୍ଚାଳନ ଠିକ୍ ହବ ସେଇଟା ଏଇଟା ମୁଁ କହୁଛି, ଏଇଟା ପ୍ରାକ୍ଟିକାଲ। ଏତେ କେଉଁ ମାଷ୍ଟର ପଢ଼ାଉ, ତୋର କେଉଁ କ୍ଲାସ ହେଲା? ପଞ୍ଚମ, ପଞ୍ଚମରେ ପାଞ୍ଚ ଥର ଫେଲ୍ ହେଲୁଣୁ, ଷଷ୍ଠରେ ଛଅ ଥର ଫେଲ୍ ହବୁ, ସପ୍ତମରେ ସାତ ଥର ହବୁ, ମୋ କୋଚିଂ ସେଣ୍ଟର ନାଁ ବଦନାମ କରିବୁ। ତତେ ଅଭିନୟ ଶିଖେଇବି କ'ଣ, କୋଉ ରୋଲ୍ଟା କରିବୁ? ଭିଲିଆନ ରୋଲ। ମୁଁ ଡରିଗଲି, ତୁ ଭିଲିଆନ ରୋଲ କରିବୁ? ଭିଲିଆନ ଦୁର୍ବଳ ରୁ ପେଲି ହଉଛୁ, ଯଦି ବାତ୍ୟା ହବ ଯାଇ ଉଡିକି ପଡ଼ିବୁ କଳାହାଣ୍ଡି ସେପଟେ, ଭିଲିଆନ ରୋଲ ମୁଁ କରିବି, ପାମ୍ପଡ଼ ଭଳିଆ ଶରୀର, କୋଉ ଭିଲିଆନ ରୋଲ କରିବୁ? ହର ପଟ୍ଟନାୟକ, ହର ପଟ୍ଟନାୟକ। ମାରା
ଶିଶୁ ହେଇକି ଅଛୁ ମତେ ପଲ୍ସ ପୋଲିଓ ବୁନ୍ଦା କହିବି ନା ସାର୍ ଆପଣ ଆମକୁ ଶିଶୁ ଦିବସ କରୁନାହାନ୍ତି ସୌରଭ କଣ ପାଠ ପଢା ଚାଲିଛି ସାର୍ ନମସ୍କାର ନମସ୍କାର କେଇ ଥର ସକାଳୁ ନମସ୍କାର ହବୁ ଅତି ଭକ୍ତି ଚୋର ଲକ୍ଷଣ ସକାଳୁ 15 ଥର ମଧ୍ୟ ନମସ୍କାର ହେଲାଣି ତୋର ତ ସେଠିକି ନାହିଁ ସେଠିକି ନାହିଁ ଖାଲି ମୁଁ ଦେଖିଲେ ହଁ କଣ ହେଲା ବାବା ସାର୍ ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରିବାର ଥିଲା କ୍ୱେଶ୍ଚିନ୍ ପଚାରିବୁ ପଚାର ମ୍ୟାଥ୍ର ପଚାରିବେ ମ୍ୟାଡାମଙ୍କର ମ୍ୟାଥ୍ର ମ୍ୟାଥ୍ରକୁ ମ୍ୟାଥ୍ ପଚାର ଆପଣ ଆପଣ ଅଛନ୍ତି ଏକ୍ସ ପାଦରେ ମୁଁ ଅଛି ଏକ୍ସ ପାଦରେ ଆଜ୍ଞା ଆଉ ମୁଁ ଅଛି ଆପଣଙ୍କ ଠାରୁ 10 ପାଦ ଆଗରେ ମାନେ ମୁଁ ଅଛି ଧର ଆଚାର୍ଯ୍ୟ ବିହାର ଛକରେ ତୁ ଅଛୁ ଜୟଦେବ ବିହାର ଛକରେ ଆଉ ଆଉ ଗୋଟେ ଲୋକ ଅଛି ଯିଏ ଅଛି ଆପଣଙ୍କ ଠାରୁ 5 ପାଦ ପଛରେ ମାନେ ମୁଁ ଅଛି ଏକ୍ସ ଆଜ୍ଞା ସିଏ ଅଛି 5 ପାଦ ପଛରେ 5 ପାଦ ପଛରେ ମୁଁ ଅଛି ଆପଣଙ୍କ ଠାରୁ 10 ପାଦ ଆଗରେ ତୁ ମୋଠୁ 10 ପାଦ ଆଗରେ ଆଜ୍ଞା ତାପରେ ଯଦି ଆପଣ ଅଛନ୍ତି ଏକ୍ସ ପାଦରେ ତେବେ ମୋ ଭିତରେ ଆଉ ସେ ଲୋକ ଭିତରେ କେତେ ଡିଷ୍ଟାନ୍ସ ହେବ କୁହନ୍ତୁ ଡିଷ୍ଟାନ୍ସଟା କେତେ ଆଜ୍ଞା ମୁଁ ଏଠି କୋଚିଂ ସେଣ୍ଟର ମାଷ୍ଟର ନା ଅମିନ ଜାଗା ମାପ କରିବି କେତେ ଡିଷ୍ଟାନ୍ସ ଅଛି ଆପଣ ମୋତେ କୁହନ୍ତୁ ଅଙ୍କ ପଚାରିଲା କହିଲା ଆପଣ ଅଛନ୍ତି ଏଠି ମୁଁ ଅଛି ସେଠି କେତେ ମାପି କରି କୁହନ୍ତୁ ପୁରା ଫିତା ନେଲୁଣି ଘରୁ ହଁ ତାପରେ କଣ ପଚାରିଲୁ ହସ ବାହାରି ପଡ଼ୁଛି ହସ ବାହାରି ପଡ଼ୁଛି ତାପରେ କଣ ଜଲ୍ଦି ପଚାର ଦେ ପାଠ ପଚାର ଦେ ମୁଁ କହିଦେବି ବୀରର ସ୍ତ୍ରୀଲିଙ୍ଗ କଣ କିଛି ନାହିଁ ଆଠ ନାହିଁ ଖାଲି ହିରୋଇନ ଭଳିଆ ଠିଆ ହବୁ ସେ ଯାଇ କେତେ ଭଡ଼ ଭଡ଼ ପଚାରୁଛି ବୀରର ସ୍ତ୍ରୀଲିଙ୍ଗ ମୁଁ କଣ ଏଣା କହିବି ମୁଁ ଏଣା କହିଥାନ୍ତି ଯେ ଯେହେତୁ ମୁଁ ସାହିତ୍ୟ ପଢ଼ଉନି ସେ ଜଣେ ସାହିତ୍ୟ ମୋଠୁ ଦରମା ନେଉଛି ସିଏ ତମକୁ ପୁଲିଙ୍ଗ ସ୍ତ୍ରୀଲିଙ୍ଗ ସବୁ ପଢ଼େଇବ ହେଲା ଆଜ୍ଞା ଆଚ୍ଛା ତମକୁ କହିଥିଲି ଯୋଉ ଆମର ଫଙ୍କସନ୍ ହବ ଗୋଟେ ଗୀତ ଗାଇବ ପ୍ରାକ୍ଟିସ୍ କରୁଛ ଆଜ୍ଞା ଖାଲି ଆଜ୍ଞା କାଲି ତ ଗାଇଲନି ଦେଖା ଗାଇଲ तब मेरा दिन ये ढले ଏଇଟା କୋଚିଂ ସେଣ୍ଟର ନା ଏଇଟା ସିନେମା ହଲ୍ ମୁଁ କହିଲି ଏଇଟା ଗୀତ ଗାଇବାକୁ ସେ ତା ହାତ ଧରିକି ତେରେ ଦିବାନି ଇଏ ତ ଅନେଇକି ବହିଛି ନା ନା କିଛି ଗୋଟା ଏଠି ଯାଉନୁ ବା କିଛି ହଁ ଗୋଟେ ଥର ନମସ୍କାର ବାଏ ହଁ ଓ ମୋ ଗର୍ଲଫ୍ରେଣ୍ଡ ତୁ ନମସ୍କାର ନମସ୍କାର ଆରେ କାଳିଆ ପଡ଼େ ତୁ ଗୋଟେ କାମ କର ଗୋଟେ ଟର୍ଚ୍ଚ ମୁହଁରେ ମାରିକି ଆ ଧଳା ସାର୍ଟ ପିଞ୍ଚୁ ବୋଲି ମୁଁ ତତେ ଦେଖିପାରୁଛି କ'ଣ ଖବର ଅଣ୍ଡା ନେଇ ଆସିଥିଲି ଆପଣଙ୍କ ପାଇଁ ଅଣ୍ଡା କାର୍ତ୍ତିକ ମାସରେ ଅଣ୍ଡା ଖାଇବି ଆଜି ଗୁରୁ ଦିବସ ତ ଆଜି ଗୁରୁ ଦିବସ ତୋର ସବୁ କ୍ୟାଲେଣ୍ଡର ଗୁରା ଓଲଟା ଆଜି ଗୁରୁ ଦିବସ ତୋ ମନକୁ ଆସିବ ଆଜି ଶିଶୁ ଦିବସ ତୋ ମନକୁ ଆସିବ ଆଜି ହେଉଛି ଗମହା ପୂର୍ଣ୍ଣିମା ତୋ ମନକୁ ଆସିବ ଆଜି ଅଗଷ୍ଟ 15 ତୋର ଜଣେ ମନ ହଁ କଣ ହେଲା କହ ଗୁରୁ ଦିବସ ଆପଣ ସରପ୍ରାଇଜ୍ ଆଣିଥିଲେ ଅଣ୍ଡା ସରପ୍ରାଇଜ୍ ଅଣ୍ଡା ଆଉ କିଛି ମିଳିଲାନି ଏକଲବ୍ୟ ଥିଲା ଗୋଟେ ଶିଷ୍ୟ ଯିଏକି ଗୁରୁଙ୍କୁ ଫଳ ଦେଇଥିଲା ତୁ ମୋତେ କୁକୁଡ଼ା ଅଣ୍ଡା ଦେଉଛୁ ମୋତେ ମାନିବାକୁ ପଡ଼ିବ ଅଣ୍ଡା କିଏ ଦେଇଛି ରୋଷେଆଳ ଅଣ୍ଡା ଦେଲାଣି ସେ କୁକୁଡ଼ା ଗୋଟେ କାମ କର ଆଳୁ ରେଟ୍ ଏଇଟା ବଢ଼ିଛି ଯଦି ତୋର ଅତି ଭକ୍ତି ଆଳୁ ଅଣ୍ଡା ପକେଇ ଟିକେ ତରକାରୀ କରି ମୋ ପାଇଁ ପଠା ହେଲା ମୁଁ ଏସବୁ ଆଉ କାର୍ତ୍ତିକ ପୁନେ କିଛି ନାହିଁ ଯା କେଉଁଠୁ ଆଉଛନ୍ତି ଅଣ୍ଡା ନେଇକି ଆଉଛି ସେଠି କି ଭଳିଆ ପିଲା ମୋ କୋଚିଂ ସେଣ୍ଟରକୁ ଆଉଛନ୍ତି ଆଜ୍ଞା ନମସ୍ତେ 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 ଆରେ ହିନ୍ଦୀ ସାର୍ କ'ଣ ହେଲା ଖବର ସାର୍ ଆପଣ ପଇସା ନେଇ ଦିଅ କଣ ସାରେ ଆପଣ ପଇସା ନେଇ ଦିଆ କେଉଁ ପ୍ରକାର ହିନ୍ଦୀ ସାର୍ କଣ କରିବି ଆପଣଙ୍କ ସ୍କୁଲ ହଉଛି ଓଡ଼ିଆ ମୁଁ ପଢଉଛି ହିନ୍ଦୀ ମିଶାମିଶି ଫେଣ୍ଟାମିଟିକି ଯାହା ଆଉଟପୁଟ ବାହାରୁଛି ମୁଁ କଣ କରିବି ତାହେଲେ ପଇସା ଯୋଉ ଆପଣ ମୁଁ ଯେ ମାଗା ଆପଣ କୋର୍ସ ପୁରା ନାହିଁ କିଆ କାହିଁ ଗୋଟେ ବେକାର ହିନ୍ଦୀ କହୁଛନ୍ତି ନାଇଁ ଆପଣଙ୍କୁ କହିଥିଲେ ଆପଣ କୋର୍ସ କମ୍ପ୍ଲିଟ୍ କଲା ପରେ ଆପଣଙ୍କଠୁ ପଇସା ନେବେ ଅଲଗା ଯୋଉଠି ଥିଲେ ଆପଣ ଅରୁଆ ଡାଲମା ଖାଇ ପଢଉଥିଲେ ମୁଁ ଏଠି ଗୋଟିଏ ଲୋକ ଯିଏ ଆପଣଙ୍କୁ ପଇସା ଦେବି କହିଛି ଦେବି କହିଛି ଆଗେ କୋର୍ସଟା କମ୍ପ୍ଲିଟ୍ ହଉ ଦେବି ଆସିନ ମାସରେ ଏବେ ଦିଅ ଦେଖାଅ ତମେ ତ କୋଉ ହିନ୍ଦୀ ମାଷ୍ଟରକୁ ଦେଇନ ମାଷ୍ଟରମାନଙ୍କୁ ତିନିଟା ହିନ୍ଦୀ ମାଷ୍ଟର ଗଲାଣି ଆପଣଙ୍କ ଇନଷ୍ଟିଚ୍ୟୁଟ୍ରୁ ଗୋଟେ ଟଙ୍କା ଆପଣ କାହାକୁ ଦେଇଛନ୍ତି
ଓଲଟି ପୁଣି ପିଲା କହୁଛନ୍ତି ପରୀକ୍ଷା ପ୍ରଶ୍ନପତ୍ର ଲିକ୍ କରିଦେବି, ତମକୁ ସବୁ ଦେବି, ତମେ ତମ ବାପା ମାଙ୍କୁ କହି ପଇସା ଆଣିବ। ସେଇଥିପାଇଁ ଆପଣଙ୍କ ଇନଷ୍ଟିଚ୍ୟୁଟ ମୁଁ ଛାଡ଼ିଲି। ଦେଖ ମେରେ ରାଗ ମତେ ଚଢାଅ, ମେରେ ଦିମାଗ ଖରାପ କିଏ ମ୍ୟାଡାମ ଆପଣଙ୍କ ମିସେସ ତୁମର କ୍ୟା ନାଇଁ ନମସ୍କାର କରୁଛନ୍ତି। ବେକାରିଆ କଥାବାର୍ତ୍ତା ତୁମ କର୍ତ୍ତା ହେ ମଝି ମଝି ମେ କାଇଁ ହିନ୍ଦୀ ବୋଲତା ହେ ସାର। ये कथा कौन कि आपन दरवाटा बदलु हैरान हो जइबे। ना दरमा फरमा मिलेगा दो दो मास परे आएंगा तो मिलेगा। ओ सर इमेत की कथा कर देखु मैडम हे स्वामी मोर बुझो तांका खबर केते होइराण हो चंदी राशि किया हिंदी मास्टर आहे साहित्य दीदी तमा पिठी रे थोइबी कोबी मो चिंता नाही पर चिंता करी हस काही साहित्य पढ़ाऊ बोले देखे कविता गाऊ दरमा दरमा पढ़े पढ़े तमें क्या चिंता कर মানে তোমাকে যদি মোর অসেবাস করে দিয়ে দৌছি তুমি কোটে টহল মারি আসি খাই দৌছ। টহল মারছি মোটি কোচিং সেন্টার সম্ভাল দিয়ে টহল মানুষ বেকারিয়া কথা তা করো তুমি যাও আও বেশি যাও সিয়ে হইরা হচ্ছে তো খাই দেব কি হচ্ছে ভাবি সিয়ে হইরা না তোমার কোন তোমার সে কি সিয়ে বাবা ধরম ভাই হইরে শলা কোন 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 শলা হ্যাঁ আমি তো শলা আর শলা না কোন তোমার ধরম মনে করছো শলা হবনু যেতে জন মাস্টার মাস্টার অছন্তি আমি সমস্ত বসি গোটে মিটিং করিবু হেলা তারপরে দি মিনিট ভিতরে তো মু জনেব এইটি আমি রহিবু কি নাই হেলা চল চল যাও তো হাতর কেন ধরি পকাউছ এটা গোটা সম্পর্ক সেতু সম্পর্কর সেতু ভাই মারা ধরম ভাই ধরম ভাই তোর প্রবল ধরম ভাই ভাই হাউ এত কথা কোয়নি আমি যাওছ হেলা তোমার কথা বুঝিবো আবে মজা আসো চলো ইয়ে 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 আপন সে এরিয়ারে আপনক যে বেলরপা নন্তার বালি ছপালি বারডাঙ্গ ই এরিয়ারে সমস্ত আপনক নখিসার বলি ফেমাস বলি কি জানন্তি আউ গোটে কথা যে আপন চিন্তা করুন এ বর্ষ যে হঠাৎ কোর্স চেঞ্জ হয়েছে আপনার পিলা উপরে কিছু প্রভাব পড়ব কি না প্রভাব ঠিক কিছু নাই কাইকি মো পিলা ব্রিলিয়ান্ট স্টুডেন্ট হুয়ন্তু বা ন হুয়ন্তু সেমানে পরীক্ষার উত্তীর্ণ হবে কোনসি ইয়ে নাই কেমিতি কারণ তাঙ্কর যে পড়িবে আমার মানে সে যে রুমরে মানে যে গার্ড পড়িবে মু তাঙ্ক সহ ফোন কেমন যোগাযোগ করি পিলা কেমতি পাস করিবে কেমিতি সবু উত্তর সেমানে পাই পারিবে সে ব্যবস্থাটি মু করি দিয়ে কেমিতি মাইক্রো জেরক্স কপি যিব কেমিতি কই যিব সবু প্রকার ব্যবস্থা মু যোগাই দিয়ে আচ্ছা আপন মোর ওটা রুম খোল দেবে ওটা রুম খালি কপি মানে কপি বস্তা লেখাই কি তুই আইছে এই পাটা নেকি সব রাখাই এই পাটা তো এই এই জায়গা সেন্টার পড়ছি হ্যাঁ সে যে ধড়া বস্তাটা নেই যা পিলাঙ্কু বাটিলে মেডিসিন স্টোর ভলে রাখছে হ্যাঁ খালি কপি পাঠ পড়ে কিন্তু না গন্ধ নাই কাকিয়ে কইলা কিয়ে কইলা হ্যাঁ অলগা কামরে সব তো আপনকর ধ্যান বহুত কো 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 কাম কো কাম পিলা মানকো কোহন্তি পিলা মানকো ঘরু পটল আলু ভজা পটল গোটা ভজা মাছ ভজা আজি অন্ডা আনিবে এমিতি কি ড্রেস প্যান্ট মো পাই কিনি কি আনিবে চুপ মাস্টার বলে কথা করে আছে কি নু ও ভদ্র স্টুডেন্ট চুপ সে আপনক স্টুডেন্ট নহতি স্যার এটা হচ্ছে সিআইডি অফিস সে জন অফিসার ইয়ে এত করে চিল্লাইলে বলবন কো ডাকিয়া পড়ে কোন পাই এত মিসবেব কোন পাই মিসবেব মানে আপন যে কইলে গুরুবার পটল ভজা শুক্রবার মাছ ভজা সেইটা হউছে সে সব ডাকি কি আপন পিলা ঠু নিয়ন্তি না নাই আগুরু এটা গুরু শিষ্যর পরম্পরা দ্রোণ যাওতিলে একলব্য তাঙ্কু ফলমূল যাহা গুরু চাহুতলে লাস্ট সে আঙ্গুড়ি কাটি দেদলা মুরে পটল ভজা মাছ টিকে পিলাং কইলি সেতর অসুবিধা কোন পিলা মাছ ভণ্ডকে পটল ভণ্ড কাটি দেদলা কোন হ্যাঁ আচ্ছা বহুত স্টাফ যো মানে আপনক টিউটোরিয়াল সেন্টারে পাঠ পড়ান্তি সে আদিগন্ত বাবু হন্তু কি সূর্য বাবু হন্তু কি হিন্দি স্যার হন্তু দিও সত্তাব কি মধু কি সাকুলেও কি জিও আপন তাকে পয়সা দিওন্তি নাই হ্যাঁ ছোট ছোট জিনিস
ଦେଖନ୍ତୁ ଯୋଉ ମାଷ୍ଟର ମାନେ ମୋ ପାଖରେ ଅଛନ୍ତି, କିଛି ମାଷ୍ଟର ଅଛନ୍ତି ସେଗୁଡା ସବୁ ଫେଲ୍ ଫେଲ୍ ଟୋଟାଲି, ତାଙ୍କର ସାର୍ଟିଫିକେଟ୍ ନାହିଁ। ଯେମିତି ମୁଁ ଯାଇଥିଲି ଆପଣ ମତେ କହୁଥିଲେ ପଢ଼ାନ୍ତୁ, ତାଙ୍କର ସାର୍ଟିଫିକେଟ୍ ମୁଁ ଡୁପ୍ଲିକେଟ୍ କରିକି କିଛି ଷ୍ଟାଫ୍ ଅଛନ୍ତି, ମୋର ଦରମା ନ ରହିଲେ ବି ସେମାନେ କହୁଛନ୍ତି ସାର୍ ଆମେ ରହିବୁ, କିଛି ମାଷ୍ଟରଙ୍କର ଷ୍ଟୁଡେଣ୍ଟଙ୍କ ସହିତ ଲଭ୍ ହେଇଯାଇଛି, ସେ ପ୍ରକାର ଆଟ୍ରାକ୍ସନ ସେମାନେ ଅଛି, ସେ ପରିବେଶ ବି ଆପଣ ତିଆରି କରି ଛାଡ଼ିଛନ୍ତି। ନା ନାଇଁ, ସେଗୁଡା ହେଇଯାଏ ଆପେ ଆପେ ହେଇଯାଏ, ମୋ ସ୍ତ୍ରୀ ଯେମିତି ହାରମ ଜାଦି ଶୁଣନ୍ତୁ କାନ୍ଦନ୍ତୁ କାନ୍ଦନ୍ତୁ, ଆଚ୍ଛା ଆପଣଙ୍କର ମେଟ୍ରିକରେ କୋଉ ଡିଭିଜନ ରହିଥିଲା? ମୋର ଥାର୍ଡ ଡିଭିଜନ। ନା ନା ନିଶ୍ଚିତ ଥାର୍ଡ ଡିଭିଜନ। ନା ନା ଗାନ୍ଧୀ ଡିଭିଜନ ଆପଣଙ୍କର ଥିଲା? ଆମେ ରେକର୍ଡ ପାଇଛୁ। ନା ନା ଆକ୍ଚୁଆଲି ମୋର ମାନେ ସବୁ କାଣ୍ଟିକୁଟା ମିଶିକି ପାସ୍ ମାର୍କ ରହିଥିଲେ, ସବୁଥିରେ 30 ଥିଲେ। ପାସ୍ ମାର୍କ ଜଷ୍ଟ ରଖିକିରି ପିଲାମାନଙ୍କୁ ପାଠ ପଢ଼େଇକିରି ଅଧିକ ନମ୍ବର ଦେବା ପାଇଁ ବ୍ୟବସ୍ଥା କରିଥିଲା, ସେଥିପାଇଁ ଆମେ ଆପଣଙ୍କ ପାଇଁ ଗୋଟେ ସୁନ୍ଦର ବ୍ୟବସ୍ଥା କରିଛୁ। ଆପଣ ପାଠ ପଢ଼ିବାକୁ ପଡ଼ିବନି ଆଜିଠାରୁ, ଆମ କଏଦୀ ମାନେ ଯୋଉମାନେ ଅଛନ୍ତି ତାଙ୍କୁ ଟିକେ ଟିକେ ଗଣିତ ଟ୍ୟୁସନ କରିବେ। କଣ ମାନେ ବୁଝିପାରୁ? ଆପଣ ଆରେଷ୍ଟ ହେଇଗଲେ, ହାଜର ଭିତରେ ଟ୍ୟୁସନ କରିବେ ଆମ କଏଦୀ ମାନେ।